ଚିଲିକା ହ୍ରଦର ମଝିରେ ଗୋଟେ ଛୋଟ ଦ୍ୱୀପ, ଯେଉଁଠାକୁ ପ୍ରତିବର୍ଷ ହଜାର ହଜାର ଲୋକ ଗୋଟିଏ ଝିଅର ସ୍ମୃତିରେ ପ୍ରାର୍ଥନା କରିବାକୁ ଆସନ୍ତି। ଲୋକମାନେ କହନ୍ତି ସେ ଝିଅ କେବେ ନିଜ ଶାଶୁଘରକୁ ପହଞ୍ଚି ପାରିନଥିଲା, ଆଉ ତାର ଆତ୍ମା ଆଜି ମଧ୍ୟ ସେହି ହ୍ରଦକୁ ରକ୍ଷା କରୁଛି। ଏହା ହେଉଛି ଓଡ଼ିଶାର ପ୍ରସିଦ୍ଧ କାଳିଜାଇ ମନ୍ଦିରର ସତ୍ୟ କାହାଣୀ। ଓଡ଼ିଶାର ପ୍ରସିଦ୍ଧ ଚିଲିକା ହ୍ରଦ ଏସିଆର ସବୁଠାରୁ ବଡ଼ ଖାରା ପାଣିଆ ହ୍ରଦମାନଙ୍କ ମଧ୍ୟରୁ ଗୋଟିଏ। ଶାନ୍ତ ପାଣି, ଦୂର ପର୍ଯ୍ୟନ୍ତ ଖେଳିଥିବା ହ୍ରଦ, ଆଉ ତାର ମଝିରେ ଗୋଟିଏ ଛୋଟ ଦ୍ୱୀପ। ସେହି ଦ୍ୱୀପ ଉପରେ ଅଛି କାଳିଜାଇ ମନ୍ଦିର। ଆଜି ଏହି ସ୍ଥାନ ଭକ୍ତି ଓ ବିଶ୍ୱାସର ପ୍ରତୀକ, କିନ୍ତୁ ଏହା ପଛରେ ଲୁଚି ରହିଛି ଗୋଟିଏ ଦୁଃଖଭରା କାହାଣୀ। ଅନେକ ବର୍ଷ ପୂର୍ବରୁ ଓଡ଼ିଶାର ବାଣପୁର ଗାଁରେ ଜାଇ ନାମର ଗୋଟିଏ ଛୋଟ ଝିଅ ରହୁଥିଲା। ତାର ଆଖିରେ ଅନେକ ସ୍ୱପ୍ନ, ଆଉ ମୁହଁରେ ସବୁବେଳେ ମିଠା ମିଠା ହସ। ଗାଁର ସମସ୍ତେ ତାକୁ ବହୁତ ଭଲ ପାଉଥିଲେ। ସେ ମନ୍ଦିରରେ ଦୀପ ଜଳାଉଥିଲା, ସାଙ୍ଗମାନଙ୍କ ସହ ଖେଳୁଥିଲା, ଆଉ ଚିଲିକା କୂଳରେ ବସି ତରଙ୍ଗକୁ ଦେଖୁଥିଲା। ଧୀରେ ଧୀରେ ସମୟ କଟିଲା। ଜାଇ ବଡ଼ ହେବାକୁ ଲାଗିଲା। ଗୋଟେ ଦିନ ତା ପରିବାର ତାର ବିବାହ ଠିକ୍ କରିଦେଇଥିଲେ। ସାରା ଗାଁରେ ଖୁସିର ପରିବେଶ ହୋଇଗଲା। ଘର ଫୁଲ ଓ ଦୀପରେ ସଜାଗଲା। ମହିଳାମାନେ ବିବାହର ସଙ୍ଗୀତ ଗାଉଥିଲେ, ଆଉ ଜାଇ ଲାଲ ବିବାହ ପୋଷାକ ପିନ୍ଧି ଚୁପଚାପ ବସି ନିଜର ନୂଆ ଜୀବନ ବିଷୟରେ ଭାବୁଥିଲା। କିନ୍ତୁ କିଏ ଜାଣିଥିଲା ଏହି ଖୁସି କେବଳ କିଛି ଘଣ୍ଟା ଭିତରେ ଗୋଟିଏ ଦୁଃଖଦ କାହାଣୀରେ ପରିଣତ ହେବ। ବିବାହ ପରେ ଓଡ଼ିଆ ପରମ୍ପରା ଅନୁସାରେ ଜାଇ କିଛି ଦିନ ନିଜ ବାପ ଘରେ ରହିଥିଲା। ଧୀରେ ଧୀରେ ତାର ଶାଶୁଘର ପାରିକୁଦକୁ ଯିବାକୁ ଦିନ ଆସିଗଲା। ଜାଇଙ୍କୁ ଡଙ୍ଗାରେ ଚିଲିକା ହ୍ରଦ ପାର କରି ଶାଶୁଘରକୁ ଯିବାକୁ ଥିଲା। ସେ ସମସ୍ତଙ୍କୁ କାନ୍ଦି କାନ୍ଦି ବିଦାୟ ଦେଇଥିଲେ ଏବଂ ନିଜ ବାପାଙ୍କ ସହ ଡଙ୍ଗାରେ ବସି ଯାଇଥିଲେ। ସନ୍ଧ୍ୟା ହେଉଥିଲା। ଆକାଶ କେଶରୀ ରଙ୍ଗରେ ଭରି ଯାଇଥିଲା। ସେହି ଡଙ୍ଗା ଚିଲିକାର ଶାନ୍ତ ପାଣିକୁ କାଟି ଆଗକୁ ବଢୁଥିଲା। ଡଙ୍ଗାରେ ବସିଥିବା ଜାଇ ଚୁପଚାପ ହ୍ରଦର ପାଣିକୁ ଦେଖୁଥିଲା। ତାର ହାତରେ ମେହେନ୍ଦି ଏଯାଏ ଗାଢ଼ ଲାଲ ଥିଲା, କଥାରେ ସିନ୍ଦୁର ଓ ପବନରେ ଉଡୁଥିବା ଓଢ଼ଣୀ। କିନ୍ତୁ ଆଖିରେ ଥିଲା ଅଜଣା ଭୟ। ମନେ ହେଉଥିଲା ସେ ଆଗକୁ ଆସୁଥିବା ବିପଦକୁ ଅନୁଭବ କରୁଛି। ଧୀରେ ଧୀରେ ସନ୍ଧ୍ୟା ଅନ୍ଧାରରେ ପରିଣତ ହେଲା। ଆକାଶର କେଶରୀ ରଙ୍ଗ ହଠାତ୍ କଳା ମେଘରେ ଢାକିଗଲା। ଦୂରରୁ ଜୋର ପବନର ଶବ୍ଦ ଆସିବାକୁ ଲାଗିଲା। ପ୍ରଥମେ ହାଲୁକା ତରଙ୍ଗ ଡଙ୍ଗାକୁ ଦୋହଲାଇ ଦେଇଥିଲା, ତାପରେ ପବନ ଆହୁରି ଜୋରରେ ହେବାକୁ ଲାଗିଲା। ଡଙ୍ଗାର ନାଉରିଆ ଜୋରରେ ଚାପ ଚଲାଇବାକୁ ଲାଗିଲା। ଜାଇ ଓ ତାଙ୍କ ବାପାଙ୍କ ମୁହଁରେ ହସ ବଦଳରେ ଭୟ ଦେଖାଯିବାକୁ ଲାଗିଲା। ଆଉ ତାପରେ ଗୋଟେ ଭୟଙ୍କର ଝଡ଼ ସମଗ୍ର ହ୍ରଦକୁ ଘେରି ନେଲା। ଆକାଶରେ ଜୋରରେ ବିଜୁଳି ଚମକୁଥିଲା। ବଡ଼ ବଡ଼ ତରଙ୍ଗ ଡଙ୍ଗା ସହ ଧକ୍କା ଖାଉଥିଲା। ପାଣି ଡଙ୍ଗା ଭିତରକୁ ପଶିବାକୁ ଲାଗିଲା। ପାଖ ଗାଁ ପାଖ ପିଲାମାନେ କାନ୍ଦୁଥିଲେ। ଲୋକମାନେ ଭଗବାନଙ୍କୁ ଡାକୁଥିଲେ। ହେଲେ ଡଙ୍ଗା ଅନ୍ଧାର ତରଙ୍ଗ ମଧ୍ୟରେ ନିୟନ୍ତ୍ରଣ ହରାଇ ଦେଇଥିଲା। ଜାଇ ଭୟରେ ଡଙ୍ଗାର କୂଳକୁ ଧରି ଛିଡ଼ା ହୋଇଥିଲା। ତାର ଓଢ଼ଣୀ ଝଡ଼ର ପବନରେ ଜୋରରେ ଉଡୁଥିଲା। ହଠାତ୍ ଗୋଟେ ବଡ଼ ତରଙ୍ଗ ଡଙ୍ଗା ସହ ଧକ୍କା ଖାଇଲା ଓ ଡଙ୍ଗା ଜୋରରେ କମ୍ପିଗଲା। ଆଉ ସେହି ଅସ୍ଥିରତା ଭିତରେ ଜାଇଙ୍କ ହାତ ଫସିଗଲା। ଗୋଟେ ଚିତ୍କାର, ଆଉ ତାପରେ କେବଳ ଝଡ଼ର ଶବ୍ଦ। କିଛି ମୁହୂର୍ତ୍ତ ଭିତରେ ଜାଇ ଗଭୀର ଅନ୍ଧାର ପାଣିରେ ହଜିଗଲା। କିଛି ସମୟ ପରେ ଝଡ଼ ଥମି ଯାଇଥିଲା, କିନ୍ତୁ ଚିଲିକାର ପାଣି ଏବେ ମଧ୍ୟ ଭୟଙ୍କର ଲାଗୁଥିଲା। ରାତିର ଅନ୍ଧାର ସମସ୍ତ ହ୍ରଦକୁ ଢାକି ଦେଇଥିଲା, ଆଉ ଚାରିପାଖରେ ଥିଲା ଅଜଣା ନୀରବତା। ଜାଇଙ୍କୁ କୌଣସି ଖବର ମିଳିଲା ନାହିଁ, କିନ୍ତୁ ନାଉରିଆ ଓ ଜାଇଙ୍କ ବାପା କୂଳରେ ପହଞ୍ଚି ଯାଇଥିଲେ। ପରବର୍ତ୍ତୀ ସକାଳେ ଗାଁର ଲୋକ ଓ ମାଛ ଧରାଳୀମାନେ ମିଶି ଜାଇଙ୍କୁ ଖୋଜିବାକୁ ବାହାରିଲେ। ଚିଲିକାର ସବୁ ଜାଗାରେ ଖୋଜା ଚାଲିଲା। ଡଙ୍ଗାଗୁଡ଼ିକ ଘଣ୍ଟା ଘଣ୍ଟା ପାଣିରେ ବୁଲୁଥିଲା। ଲୋକମାନେ ଜାଇଙ୍କ ନାମ ଡାକୁଥିଲେ, କିନ୍ତୁ ଫେରି ଆସୁଥିଲା କେବଳ ତରଙ୍ଗର ଶବ୍ଦ। ଦିନ କଟିଗଲା, ତାପରେ ସପ୍ତାହ, କିନ୍ତୁ ଜାଇଙ୍କ କୌଣସି ଖୋଜ ଖବର ମିଳିଲା ନାହିଁ। ସେହି ଘଟଣା ପରେ ମାଛ ଧରାଳୀମାନେ ଗୋଟିଏ ଅଜଣା କଥା ଧ୍ୟାନ ଦେବାକୁ ଲାଗିଲେ।
ଯେତେବେଳେ ସେମାନେ ସେହି ଛୋଟ ଦ୍ୱୀପ ପାଖରୁ ଯାଉଥିଲେ ସେମାନଙ୍କୁ ଲାଗୁଥିଲା କେହି ତାଙ୍କୁ ଦେଖୁଛି। ଅନେକ ଲୋକ ରାତିରେ ଗୋଟିଏ ଧଳା ଛାୟା ଦେଖିଥିବା କଥା କହୁଥିଲେ। କିଛି ନାଉରିଆ କହୁଥିଲେ ଝଡ଼ ସମୟରେ ସେମାନେ ଗୋଟେ ଝିଅର ଚିତ୍କାର ଶୁଣିଥିଲେ। ଧୀରେ ଧୀରେ ଲୋକମାନଙ୍କ ଭୟ ବିଶ୍ୱାସରେ ପରିଣତ ହେଲା। ମାଛ ଧରାଳୀମାନେ ଯାତ୍ରାକୁ ବାହାରିବା ପୂର୍ବରୁ ସେହି ଦ୍ୱୀପ ଦିଗକୁ ହାତ ଯୋଡ଼ି ପ୍ରାର୍ଥନା କରିବାକୁ ଲାଗିଲେ। ସେମାନଙ୍କ ବିଶ୍ୱାସ ଥିଲା ଜାଇଙ୍କ ଆତ୍ମା ଆଜି ମଧ୍ୟ ଚିଲିକାରେ ଅଛି, ଆଉ ସେ ଲୋକମାନଙ୍କୁ ଝଡ଼ରୁ ବଞ୍ଚାଉଛନ୍ତି। ଲୋକମାନେ କହନ୍ତି ଯେତେବେଳେ ଚିଲିକା ଉପରେ ଜୋରରେ ପବନ ବହେ ଆଜି ମଧ୍ୟ ସେହି ଦ୍ୱୀପ ପାଖରେ ଗୋଟିଏ ଅଜଣା ଉପସ୍ଥିତି ଅନୁଭବ ହୁଏ। ସମୟ ସହ ସେହି ଦ୍ୱୀପ ଉପରେ ଗୋଟିଏ ମନ୍ଦିର ତିଆରି ହେଲା। ଲୋକମାନେ ଜାଇଙ୍କୁ ମା କାଳୀଙ୍କ ରୂପ ଭାବିବାକୁ ଲାଗିଲେ, ଆଉ ସେହିଠାରୁ ସେହି ସ୍ଥାନର ନାମ ହେଲା କାଳିଜାଇ। କାଳୀ ଅର୍ଥ ଦେବୀଙ୍କ ରୂପ, ଆଉ ଜାଇ ସେହି ଝିଅର ସ୍ମୃତିରେ। ଆଜି ଦୀର୍ଘ ଶତାବ୍ଦୀ ପରେ ମଧ୍ୟ କାଳିଜାଇ ମନ୍ଦିରକୁ ଓଡ଼ିଶାର ସବୁଠାରୁ ପବିତ୍ର ଓ ରହସ୍ୟମୟ ସ୍ଥାନମାନଙ୍କ ମଧ୍ୟରୁ ଗଣାଯାଏ। ଚିଲିକା ହ୍ରଦର ମଝିରେ ଥିବା ଏକ ଛୋଟ ଦ୍ୱୀପ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନଙ୍କ ଭିଡ଼ରେ ଭରି ରହେ। ପ୍ରତିଦିନ ଅନେକ ଡଙ୍ଗା ହ୍ରଦ କୂଳରୁ ବାହାରୁଥାଏ, ଯେଉଁଥିରେ ବସିଥିବା ଲୋକମାନେ ହାତ ଯୋଡ଼ି ମା କାଳିଜାଇଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ହ୍ରଦର ଥଣ୍ଡା ପବନ, ପାଣି ଉପରେ ଚମକୁଥିବା ସୂର୍ଯ୍ୟର ଆଲୋକ ଓ ଦୂରରୁ ଶୁଣାଯାଉଥିବା ମନ୍ଦିରର ଘଣ୍ଟିର ଶବ୍ଦ ସମସ୍ତ ପରିବେଶକୁ ଭକ୍ତିମୟ କରିଦେଇଥାଏ। ଏଠାରେ ମାଛ ଧରାଳୀ ଓ ମାଝୀମାନଙ୍କ ପାଇଁ ମା କାଳିଜାଇ କେବଳ ଦେବୀ ନୁହନ୍ତି, ସେ ଏକ ରକ୍ଷାକର୍ତ୍ରୀ। ଚିଲିକାର ପାଗ କେବେ ବଦଳିଯିବ କେହି ଜାଣନ୍ତି ନାହିଁ। କେବେ ହଠାତ୍ ଜୋରରେ ପବନ ବହିବାକୁ ଲାଗେ ତ କେବେ ଭୟଙ୍କର ଝଡ଼ ଆସିଯାଏ। ସେଥିପାଇଁ ଯାତ୍ରାକୁ ବାହାରିବା ପୂର୍ବରୁ ପ୍ରତ୍ୟେକ ମାଝୀ ମନ୍ଦିର ଦିଗକୁ ଚାହିଁ ପ୍ରାର୍ଥନା କରନ୍ତି। ଅନେକ ସ୍ଥାନୀୟ ମାଛ ଧରାଳୀଙ୍କ ବିଶ୍ୱାସ ଯେତେବେଳେ ତାଙ୍କ ଡଙ୍ଗା ଝଡ଼ରେ ଫସିଯାଏ ସେତେବେଳେ କୌଣସି ଅଦୃଶ୍ୟ ଶକ୍ତି ସେମାନଙ୍କୁ ସୁରକ୍ଷିତ ଭାବେ କୂଳକୁ ନେଇ ଆସେ। ପ୍ରତିବର୍ଷ ଜାନୁଆରୀ ମାସରେ ମକର ସଂକ୍ରାନ୍ତି ସମୟରେ କାଳିଜାଇ ମେଳା ଲାଗେ। ହଜାର ହଜାର ଲୋକ ଓଡ଼ିଶାର ଅନେକ ଜାଗାରୁ ଏଠାକୁ ଆସନ୍ତି। ମନ୍ଦିରକୁ ଫୁଲ ଓ ଦୀପରେ ସଜାଯାଏ। ହ୍ରଦ ରଙ୍ଗୀନ ଡଙ୍ଗାରେ ଭରିଯାଏ ଆଉ ସମସ୍ତ ଦ୍ୱୀପ ଭକ୍ତି ଓ ଉତ୍ସବର ପରିବେଶରେ ଡୁବିଯାଏ। କାଳିଜାଇର କାହାଣୀ କେବଳ ଗୋଟେ ଲୋକକଥା ନୁହେଁ, ଏହା ଓଡ଼ିଶାର ଆସ୍ଥା, ଦୁଃଖ ଓ ବିଶ୍ୱାସର ପ୍ରତୀକ। ଗୋଟେ ନିର୍ମଳ ଝିଅ ଯିଏ ସମୟ ସହ ଦେବୀର ରୂପ ନେଇଥିଲେ। ଯେତେବେଳେ ଚିଲିକାର ଶାନ୍ତ ପାଣି ଉପରେ ପବନ ବହେ ଲୋକମାନେ କହନ୍ତି ଜାଇଙ୍କ କାହାଣୀ ଆଜି ମଧ୍ୟ ସେହି ତରଙ୍ଗମାନଙ୍କ ଭିତରେ ବଞ୍ଚି ରହିଛି। ଆଜିର କାହାଣୀରେ ଏତିକି। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଏମିତି ଏକ ରହସ୍ୟମୟ କାହାଣୀ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣ ଆଉ କେଉଁ କାହାଣୀ ଶୁଣିବାକୁ ଚାହୁଁଛନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି। ଜୟ ଜଗନ୍ନାଥ।